ସ୍ୱାଗତ କରୁଛି ମୁଁ ଇମ୍ପଲ। ତେବେ ଆଜିର ଏହି ସମୟରେ ଦୀର୍ଘାୟୁ କେବଳ ଏକ କଳ୍ପନା ମାତ୍ର। ଆଜିକାଲିର ଜୀବନଶୈଳୀରେ ଲୋକମାନଙ୍କର ମୃତ୍ୟୁ ଏକ ମୁଖ୍ୟ କାରଣ ପାଲଟି ଯାଇଛି। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏପରି ବି ବ୍ୟକ୍ତି ଅଛନ୍ତି ଯାହାଙ୍କ ବୟସ ଶୁଣିଲେ ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି। ତେବେ ଆଜିର ସମୟରେ ମଧ୍ୟ ଏହି ବ୍ୟକ୍ତି ଜଣକ ସୁସ୍ଥ ଏବଂ ସୁନ୍ଦର ଜୀବନଯାପନ ବିତାଉଛନ୍ତି। ତେବେ 1900 ଜନ୍ମ ନେଇଥିବା ଏହି ବ୍ୟକ୍ତି ଜଣଙ୍କର ବୟସ 124 ବର୍ଷ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ସେ ଆଜି ବି ସୁସ୍ଥ ଜୀବନ ବିତାଉଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ସୁସ୍ଥ ବ୍ୟକ୍ତିଙ୍କ ବୟସ ତଥା ଜୀବନଶୈଳୀ ବିଷୟରେ ଆମ ସମ୍ପୂର୍ଣ୍ଣ ରିପୋର୍ଟରେ। ଏପରି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ବୟସ ଶୁଣି ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। 1900 ଜନ୍ମ ହୋଇଥିବା ଏହି ବ୍ୟକ୍ତିଙ୍କୁ ଏବେ 124 ବର୍ଷ। ତେବେ ସବୁଠାରୁ ବଡ଼ କଥା ହେଉଛି ସେ ବ୍ୟକ୍ତି ଜଣକ ଏବେ ବି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ପେରୁର ଏହି ବ୍ୟକ୍ତିଙ୍କ ନାମ ହେଉଛି ମାର୍ସୋଲିନା ଏବାଦ। ଏହାରି ଭିତରେ ମାର୍ସୋଲିନା ଏବାଦ ତାଙ୍କର 124ତମ ଜନ୍ମ ଦିବସ ପାଳନ କରିଛନ୍ତି। ତାଙ୍କୁ ବର୍ତ୍ତମାନ 124 ବର୍ଷ ବୟସ ଜାଣି ପେରୁ ସରକାର ତାଙ୍କର ଡକ୍ୟୁମେଣ୍ଟ ମଧ୍ୟ ଯାଞ୍ଚ କରିଥିଲେ। ଏହାପରେ ପେରୁ ସରକାର ତାଙ୍କୁ ବିଶ୍ୱର ସବୁଠୁ ବୟସ୍କ ବ୍ୟକ୍ତି ବୋଲି ଦାବି କରିଛନ୍ତି। ପେରୁର ଏକ ଛୋଟ ସହର ଚଗଲାରେ ଜନ୍ମଗ୍ରହଣ କରିଥିଲେ ଏବାଦ। 2019 ପର୍ଯ୍ୟନ୍ତ ଏବାଦ ସରକାରଙ୍କ ନଜରରେ ଆସିନଥିଲେ। ତେବେ 2019 ପରଠାରୁ ତାଙ୍କୁ ଏକ ଆଇଡି ଏବଂ ପେନ୍ସନ୍ ପ୍ରଦାନ କରିଥିଲେ ପେରୁ ସରକାର। ତେବେ ଏତେ ବର୍ଷ ଧରି ବଞ୍ଚି ରହିବାର ରହସ୍ୟ ବିଷୟରେ ପଚାରିବାରୁ ଏବାଦ କହିଛନ୍ତି, ତାହା ଶୁଣି ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପେଟ ଭରା ଖାଦ୍ୟ ତାଙ୍କୁ ଏତେ ବର୍ଷ ହେବ ସୁସ୍ଥ ଭାବରେ ବଞ୍ଚାଇ ରଖିଛି ବୋଲି କହିଛନ୍ତି। ଏଥିସହ ପ୍ରଚୁର ପରିମାଣର ଫଳ ଏବଂ ମେଣ୍ଢା ମାଂସ ତାଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ବୋଲି କହିଛନ୍ତି। ତେବେ ଆଜି ବି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ମାର୍ସୋଲିନା ଏବାଦ। ବର୍ତ୍ତମାନ ସେ ହ୍ୱିଲ୍ ଚେୟାରରେ ଯିବା ଆସିବା କରୁଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ପେନ୍ସନ୍ ମଧ୍ୟ ମିଳୁଛି। ବର୍ତ୍ତମାନ ତାଙ୍କ ନାମ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନିତ କରିବାକୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପେରୁ ସରକାର। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରନ୍ତୁ।